ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟେ ଟପିକ୍ ରଖିବା। ଟପିକ୍ଟି ହେଲା ଏବେ ଘଟିଥିବା ଘଟଣା, ଓଡ଼ିଶାର ଚାଞ୍ଚଲ୍ୟକର ସୃଷ୍ଟି କରିଥିବା ସେଇ ନ୍ୟୁଜ୍, ଅରିନ୍ଦମ ଭାଇଙ୍କର ମୃତ୍ୟୁ ଆଉ ଓଡ୍ରାଫ୍ ଟିମ୍ର ବିଫଳତା ଆଉ ସାମାଜିକ ଭାଇଙ୍କର ବାହୁସ୍ଫୋଟ କଥା। ଫାଷ୍ଟ ପଏଣ୍ଟ ହେଲା ଅରିନ୍ଦମ ଭାଇଙ୍କ ମୃତ୍ୟୁ। ଯାହାଫଳରେ ସବୁ କ୍ଷେତ୍ରରେ ଅରିନ୍ଦମ ଭାଇ ସବୁ ମୁଁ ଦେଖିଛି। ଲାଷ୍ଟ ଟାଇମ୍ ଫନି ଯେଉଁ ହେଇଥିଲା ଆମର ବ୍ରହ୍ମପୁର ସାଇଡ଼୍ରେ, ଗୋପାଳପୁର ସାଇଡ଼୍ରେ, ସେଇ ସାଇଡ଼୍ରେ ସେ ବହୁତ ବଢ଼ିଆ ରିପୋର୍ଟିଂ କରୁଥିଲେ। ସେତେବେଳେ ତାଙ୍କୁ କେହି ସାହସିକତାର ମାନେ ପୁରସ୍କାର ଦେଇନଥିଲେ। ତ ସେ ସେଥିପାଇଁ ସବୁବେଳେ ଭଲ ୟୁନିକ୍ କିଛି କରିବା ପାଇଁ ଚାହାନ୍ତି। ତ ସେଥିପାଇଁ ସେମାନେ ଓଡ୍ରାଫ୍ ଟିମ୍ ସହିତ ଲାଇଭ୍ କଭରେଜ୍ କରିବା ପାଇଁ ଯାଇଥିଲେ, ଯାହାକି ଦୁଃଖଦ କିଛି ସମୟ ଆସିଲା। ସେଥିପାଇଁ ସେ ଆମ ଗହଣରେ ଆଉ ରହିପାରିଲେନି। ଭଗବାନ ତାଙ୍କ ପାଖକୁ ନେଇଗଲେ। କାହିଁକିନା କଥାରେ ଅଛି, ଦୁନିଆରେ ଭଲ ଲୋକ ମଣିଷଙ୍କର ଜାଗା ହିଁ ନାହିଁ। ତ ସେମିତି ତ ଆଉ ଗୋଟେ କଥା, ଯେଉଁ ଓଡ୍ରାଫ୍ ଟିମ୍, ଗୋଟେ କଥା ଜାଣିଛନ୍ତି? ଓଡ଼ିଶାରେ ଦେଖିବେ ମେ ବି ବହୁତ ବହୁତ ପ୍ରକାର ସରକାରୀ କର୍ମଚାରୀ ଅଛନ୍ତି, ବହୁତ ପ୍ରକାର ମାନେ ଲୋକ ଅଛନ୍ତି, ଯାହାକି କମ୍ କମ୍ କର୍ମରେ କେମିତି ଫଳ ବେଶୀ ଆଶା ରଖନ୍ତି। ତ ସେମିତି କିଛି ମୁଁ କହିବାକୁ ଚାହୁଁନି ଯେ ଓଡ୍ରାଫ୍ ଟିମ୍ର ଭୁଲ ଥିଲା, କାହିଁକିନା ସେମାନେ ବି ବହୁତ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି। ତାପରେ ବି ସେମାନଙ୍କୁ ସତର୍କିତ ହୋଇ ଯିବାର ଥିଲା, କାହିଁକିନା ସେଠି ସୁଅ ମୁହଁ ଅଛି, ତା ପାଖରେ ହାତୀ ଠିଆ ହେଇଛି। ତ ସେଠି ଗଲେ କ'ଣ ହେବ, ବ୍ୟାକଅପ୍ ପ୍ଲାନ୍ କ'ଣ ଅଛି, ସେମିତି କିଛି ନ ରଖି, ତାପରେ ଗୋଟେ ଛୋଟ ବୋଟ୍ରେ ଏତେ ଜଣ ରହିବା ବି ମାନେ ଠିକ୍ ନୁହଁ। ମାନେ 10 ପାଖାପାଖି ପାଖାପାଖି 7 8 କି 10 ଜଣ ଥିଲେ। ତ ଏତେ ଜଣ ବି ରହିବା ଠିକ୍ ନଥିଲା। ତ ତାପରେ ବି ଆଉ ଗୋଟେ କଥା, ଯେଉଁ ଏବେ ମନୋରଞ୍ଜନ ମିଶ୍ର ଯେଉଁ ଅଛନ୍ତି, କନକ ନ୍ୟୁଜର ସାଇଡ୍ ଏଡ଼ିଟର, ସେ ଗୋଟେ ବହୁତ ବାହୁସ୍ଫୋଟ ମୋଦି କଥା କହୁଛନ୍ତି। ଏଇଠି ଏଇଟା ହିଁ ଟିଆରପି ପାଇଁ ତାଙ୍କର ଜୀବନ ଗଲା। ତମେ ବା କୌଣସି ଗୋଟେ ଦଳର ଗୋଟେ ଚାଟୁ ପୁରା ଏବେ ଅଛି, ଚାଟୁଛ ତାଙ୍କର। ହେଁ, ମନୋରଞ୍ଜନ ମିଶ୍ର ବାବୁ, ଚାଟୁଛ ସେମାନଙ୍କର। ସେଥିପାଇଁ ଆଜି ଆମେ ଆଜି ବି ମୁଁ ଦେଖୁଛି, ପ୍ରାୟ 4-5 ବର୍ଷ ହେଲା ତ ମୁଁ ଦେଖୁଛି, ତମେ ସେଇ ଚ୍ୟାନେଲରେ ହିଁ ଅଛ। କାହିଁ ଆଉ କୌଣସି ଚ୍ୟାନେଲକୁ ଯାଉନ? କାହିଁ ଆଉ କୌଣସି ଇଏକୁ ଯାଉନ? ଆଉ କହିଲେ ଅରିନ୍ଦମ ଭାଇ ଯାଇଥିଲେ ଯେଉଁ ମାନେ ରିପୋର୍ଟିଂ କରିବା ପାଇଁ, ସେମାନଙ୍କ ସ୍ୱାର୍ଥ ଥିଲା, ଟିଆରପି ବଢ଼ିବା ପାଇଁ ଥିଲା। ଆପଣ କେବେ ଯାଇଛନ୍ତି, ମାନେ ଯେଉଁ ମାନେ ଲୋକଙ୍କ ପାଖକୁ ଯାଇଛନ୍ତି? ଆପଣ ତ ଏସି ରୁମ୍ରେ ବସିଲେ, ବାହୁସ୍ଫୋଟ ମାଇଲେ। ଆପଣ ଥରେ ଯାଆନ୍ତୁ, ଖରା, ବର୍ଷା, ଶୀତ, ଘଡ଼ଘଡ଼ି, ବିଜୁଳି, ଏଇଟା ଥରେ ଯାଆନ୍ତୁ, ତାପରେ କହିବେ।